ଏଇ ଖାଇବା ହେଉଛି ସରସ୍ୱତୀ ପୂଜା ଦିନ, କିନ୍ତୁ ଅପଲୋଡ଼ ପାଇଁ ଟୁ ଲେଟ୍। ତ ପୂଜା ସ୍ପେଶାଲ୍ କ'ଣ ଥିଲା ଖାଇବା ଦେଖିବା। ଡାଲମା ଥିଲା, ଟମାଟୋ ଖଟା ଥିଲା, ତା ସହିତ ସାଲାଡ଼ ଥିଲା ଆଉ କୋବି, ଆଳୁ, ପନିର ପଡ଼ି ଗୋଟେ ତରକାରୀ ଥିଲା। ତ ପୂଜା ପାଇଁ ତ କେତେ କ'ଣ କିଏ ଖାଉଥିବେ, ତ ମୁଁ ଏତିକି ବନେଇ ପାରିଛି। ଆଉ ଡାଲମା ଅଛି ମାନେ ଅରୁଆ ଭାତ ତ ନିହାତି ହେବ। ତ ଖଟା ପାଇଁ ମୁଁ ଟମାଟୋ କାଟି ନେଇଛି, ଟିକେ ଛୁଙ୍କ ଦେଇ ଟମାଟୋ ପକାଇ ଦେଇଛି ଆଉ ଖଟା ଟିକେ ଗ୍ରୀନ୍ ମଟର ପକାଇଛି। ଆଉ ସବୁ ସିଝିଗଲା ପରେ ଗୁଡ଼ ପକାଇଛି ଆଉ ତା ହେଇଗଲା ପରେ କିସମିସ୍ ପକାଇଛି ଆଉ ଲାଷ୍ଟକୁ ଟିକେ ଲଙ୍କା ଜିରା ଗୁଣ୍ଡ ଛାଡ଼ିଦେବି। ଓଃ, କି ବାସ୍ନା! ଆଉ ଡାଲମାରେ ବି ପକାଇଛି ଲଙ୍କା ଜିରା ଗୁଣ୍ଡ। ଆଉ ଇଏ କୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଆଳୁକୁ ରଖିଛି ଆଉ ଏସବୁ ମସଲା ବାଟିଛି ତରକାରୀ ପାଇଁ। ତ ଏଠି ମୁଁ କ୍ୟାପ୍ସିକମ୍, କୋବି, ଆଳୁ, ମଟର, ଆଳୁ ତାକୁ ସବୁ ଭଲସେ ଭାଜି ଦେଇଛି। ଏପଟେ ମସଲା ରେଡ଼ି, ତ ତରକାରୀ ରେଡ଼ି। କେମିତି ଦେଖାଯାଉଛି କହିବେ। ପନିର ବି ପଡ଼ିଛି। ତ ଏସବୁ ଆଜି ବିନା ପିଆଜ ରସୁଣରେ ହିଁ ହେଇଛି ଖାଦ୍ୟ।